ସମ୍ବଲପୁର ସହରକୁ ଗ୍ରାସ କରିସାରିଲାଣି ଧୂଳିକଣା। ସହରରେ ସ୍ଟୋରେଜ କାମ ଏବଂ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ପାଇଁ ସହର ଏବେ ଧୂଳିମୟ ହୋଇଯାଇଛି। ସହରରେ ଥିବା ଗଛକୁ ଦେଖନ୍ତୁ, ପତ୍ରର ରଙ୍ଗ ବଦଳି ଯାଇଛି। ସବୁଜ ରଙ୍ଗର ପତ୍ର ଏବେ ମାଟିଆ ମାଟିଆ ଦେଖାଯାଉଛି, କିନ୍ତୁ ବାସ୍ତବରେ ପତ୍ରର ରଙ୍ଗ ବଦଳିନି। ପତ୍ର ଉପରେ ଧୂଳି ପଶିଯିବାରୁ ଏମିତି ଦେଖାଯାଉଛି, ଯାହାଫଳରେ ପତ୍ର ତାର କାର୍ଯ୍ୟନିର୍ବାହ କରିପାରୁନଥିବା ଓ ଗଛ ବଢ଼ୁନଥିବା କୁହାଯାଉଛି। ଦିନକ ଦିନ ଯେନ୍ ଅକାରେ ଅବସ୍ଥା ହେଲାନ, ଯେନ୍ ରାସ୍ତାଘାଟରେ ଯେନ୍ ଧୂଳି ଉଡ଼ୁଛେ, ସେ ଲୋକ ତ ଲୋକ, ସେ ଗଛମାନେ ବି ସେମାନେ କହି ନାଇଁ ପାର୍ବା। ଯେନ୍ ଅବସ୍ଥା ଭୋଗୁଛନ୍, ମାନେ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍। ଆଉ ଗଛମାନଙ୍କର କଥା ହେଲା, ଯେନ୍ ଆକାରରେ ସେ ପତ୍ରମାନଙ୍କୁ ଧୂଳି ଜମୁଛେ, ସେ ଯେନ୍ ଗଛର ଯେନ୍ ପତ୍ରର ଗୋଟେ ଯେନ୍ ତା ନେଚୁରାଲ ପ୍ରକ୍ରିୟା ମାନେ ଥିସି, ସେଇଟା ମାନେ ବନ୍ଦ ହେଉଛି। ସେ ଯୋଗୁଁରୁ ସେ ଗଛମାନଙ୍କର ଅବସ୍ଥା ସାଙ୍ଘାତିକ ହେଇଗଲାନ, ଅଧା ଗଛ ମରି ବସିଲେନ, ଆଉ ସେମାନେ ଯେନ୍ ଗ୍ରୋଥ ହେବାର କଥା ବଢ଼ି ନା ପାର୍ବାର। ଗଛର ପତ୍ରରେ ଧୂଳି ଜମିବା ଯୋଗୁଁ ସେଥିରେ ଆଉ ପକ୍ଷୀ ବସା ବାନ୍ଧୁ ନାହାନ୍ତି, ଫଳରେ ପକ୍ଷୀଙ୍କ ଆଗମନ କମୁଛି। ଏଥିସହିତ ଗଛ କଟାଯାଉଥିବାରୁ ପକ୍ଷୀ ବସା ଉଜୁଡ଼ି ଯାଉଛି ବୋଲି କହିଛନ୍ତି ପକ୍ଷୀ ପ୍ରେମୀ, ଆଉ ଉଦ୍ବେଗ ପ୍ରକାଶ କରିଛନ୍ତି। ପକ୍ଷୀମାନେ ବସା କରୁଥିଲେ, ସେଟା ମାନେ ଗଛମାନଙ୍କୁ ବି କଟା ହେଇଛି, ତଦ୍ୱାରା ପକ୍ଷୀମାନେ ବସା କରିବା ତାଙ୍କର ଡିଷ୍ଟର୍ବ ହେଲା। ଆଚ୍ଛା, ଧୂଳି ଦ୍ୱାରା ଜାଣିଛି ପତ୍ରରେ ଆମର ବହୁତ ଜିନିଷ ପୋକ ଯୋଗ ଆମର ଲାଗିକି ରହୁଛନ୍ତି, ଯେଉଁଟାକି ପକ୍ଷୀମାନେ କଲେ ସେଇଟା ଖାଦ୍ୟ ତାଙ୍କର, ସେଟା ବି ଡିଷ୍ଟର୍ବ ହେଉଛି, ଏନ୍ଭାରମେଣ୍ଟଟା ପୁରା ପ୍ରଦୂଷିତ ହେଇଯାଉଛି। ଆଉ ଯେନ୍ ଯେନ୍ ଗଛମାନେ ଆମର ପକ୍ଷୀମାନେ ରହିବା ଲାଗି, ଆମର ଯେଉଁ ଘରଛଣ୍ଟିଆ ରହିବା ଲାଗି ଆମର ଗଛ ଗୁଡ଼ାକ ଯେଉଁ ଦରକାର, ସେଟା ମାନେ ରୋଡ଼ ସାଇଡ଼ରେ ଯେଉଁ ଥିଲା ସେଟା ମାନେ ସବୁ କାଟି ଦେଇଛନ୍। ନୂଆ ଗଛ କିଛି ଲଗାବା ନାହିଁ, ଏଇଟା ବହୁତ ଦିନ ହେଲା ଏମିତି ଚାଲିଛେ, ଯେତେ କହିଲା ସତ୍ୱେ ବି ପ୍ରଶାସନ ସେଇଟା ନାହିଁ ଶୁଣିବା। ଅଣନିଶ୍ୱାସୀ ହୋଇପଡ଼ିଲାଣି ସମ୍ବଲପୁରର ପରିବେଶ, ଆଉ ଅଣନିଶ୍ୱାସୀ ହୋଇପଡ଼ିଲାଣି ଗଛ। ବର୍ତ୍ତମାନ ଗଛ ଖୋଜୁଛି ଜାଗା ନିଶ୍ୱାସ ନେବା ପାଇଁ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ। Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 science and commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSC, OUAT, NISER, KVPY examination. For further details, contact 6371 665 240.